ସ୍ଲୋଗାନରେ ରହିଗଲା ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ, ଚାଳ ଛପର ଭଙ୍ଗା ଘରେ ବିତୁଛି ଜୀବନ। ହେଲେ ନା ମିଳୁଛି ଘର, ନା ମିଳୁଛି ପ୍ରତିଶ୍ରୁତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ପଞ୍ଚାୟତର ମାଦେଇ ପାଟଣା ଗାଁର ଶିବପ୍ରସାଦ ସାହୁଙ୍କ କଥା। ଦିନ ମଜୁରିଆ ଭାବେ କାମ କରନ୍ତି, ସରକାରୀ ସହାୟତା କହିଲେ ଖାଲି ରାସନ ଚାଉଳ ବ୍ୟତୀତ ଆଉ କିଛି ପାଆନ୍ତି ନାହିଁ। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଧରି ବହୁତ କଷ୍ଟରେ ଜୀବନ କାଟୁଛନ୍ତି ଶିବ। ସେଥିରେ ଦାଉ ସାଧିଛି ଏବେ ଭଙ୍ଗା କୁଡ଼ିଆ ଘର। ଭଲ ଭାବରେ ଦେଖନ୍ତୁ ଏହି ଭଙ୍ଗା କୁଡ଼ିଆ ମାଟିଝାଟି ଘରକୁ। ଏହି ଘରେ ବହୁତ କଷ୍ଟରେ ଜୀବନ କାଟୁଛନ୍ତି ଶିବଙ୍କ ପରିବାର। ଯଦି ଯୋଗ୍ୟ ହିତାଧିକାରୀ ଘର ଖଣ୍ଡିଏ ପାଇବ ନାହିଁ, ତେବେ ରାଜ୍ୟ ସରକାରଙ୍କ ଏତେ ଯୋଜନା କାହା ପାଇଁ ବୋଲି ସାଧାରଣରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଘର ପାଇଁ ମୁଁ ପଞ୍ଚାୟତରେ ଅଭିଯୋଗ ସରପଞ୍ଚଙ୍କ କତିରେ କରିଥିନି, ତାପରେ ବ୍ଲକରୁ ବି ଇନକ୍ୱାରୀ ବାରମ୍ବାର ଆସୁଛିନି ଯାଉଛିନି କିଛି ନାହିଁ। ଏବେ ମିଡ଼ିଆ ଭାଇ ଆସିଥିଲେ, ତାଙ୍କୁ ବି ମୁଁ କହିନି, ସିଏ ଫେଣି ବ୍ଲକରୁ ଇନକ୍ୱାରୀ ବି ପଠେଇଲେ, ଦେଖିକି ଯାଇଛିନି, ଏପର୍ଯ୍ୟନ୍ତ କିଛି ସ୍ଥିର ହୋଇପାରୁନି। ମୁଁ କିନ୍ତୁ ବହୁତ ଅସୁବିଧାରେ ହିଁ ଅଛି, ମୋତେ ଘର ଖଣ୍ଡେ ଦିଆଗଲେ ମୁଁ ଉପକୃତ ଟିକେ ହେମି। ସ୍ୱାମୀ ତ ମୂଲ ଲାଗିଲେ ଆମର ତ ଖାଉ, ଆଉ ଏଇ ସେତେ ସ୍ୱାମୀ ରୋଜଗାର କରିପାରୁନାହାନ୍ତି ନା, ଘରେ ଅଛନ୍ତି, ଏଇ ସେତେ ଅପରେସନ ହେଇଛନ୍ତି। ଆମର ଏଇ ସେତେ ଛୁଆ ପିଲା ନେଇକି ପାଞ୍ଚ ଜଣ ଘର ପାଇଁ ଆମେ କହିଥିଲୁ, ସରପଞ୍ଚ କହିଲେ ହଁ ଦେମୁ ବୋଲିକି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ହଁ ବାରମ୍ବାର ବି ଆମେ ଯାଇଛୁ, ସେ ଆସିକି ବି ଆସିକି ବୁଲିକି ଯାଇଛନ୍ତି, ଅଥଚ ଦେଇନାହାନ୍ତି ଆମକୁ। ତେବେ ଶିବପ୍ରସାଦ ଘର ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନ ଏବଂ ସରପଞ୍ଚକୁ ଅଭିଯୋଗ କରିଛନ୍ତି, ହେଲେ କିଛି ବି ଲାଭ ମିଳିପାରିଲା ନାହିଁ। ଏ ସମ୍ପର୍କରେ ଆଳି ବିଡିଓଙ୍କୁ ପଚାରିବାରୁ ସେ ଏ କଥାକୁ ଏଡ଼ାଇ ଯାଇଥିଲେ। ତେବେ ଶିବପ୍ରସାଦ ଓ ତାଙ୍କ ପରିବାର ନିବେଦନ କରିଛନ୍ତି, ଯଦି ଆବାସ ଯୋଜନାରେ ତାଙ୍କୁ ଘର ଖଣ୍ଡିଏ ମିଳିପାରନ୍ତା, ତେବେ ତାଙ୍କର ଦୁଃଖ ଦୂର ହୋଇପାରନ୍ତା। ପ୍ରଶାସନ ପାଖରେ ଦାବି କରିବାକୁ ହେଉଛି, ହକଦାର ଯେଉଁମାନେ ପାଇବାର ହକଦାର ଅଛନ୍ତି ସେମାନଙ୍କୁ ହେଲେ ଦିଆଯାଉ। ଆଉ ଯେଉଁମାନଙ୍କର ଦେଖିଲା ବେଳକୁ କୋଠା ଉପରେ କୋଠା, ତାଙ୍କୁ ସବୁ ଦିଆଚାଲିଛି। ତେବେ ସରକାରଙ୍କ ଏତେ ସବୁ ଯୋଜନା ଥାଇ ମଧ୍ୟ ପ୍ରକୃତ ଗରିବ ହିତାଧିକାରୀ ଯୋଜନାରୁ ଏବେ ବି ବଞ୍ଚିତ। ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।